ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟୁରିଷ୍ଟ ବସ୍। ଛ ମୃତ ତିରିଶରୁ ଉର୍ଦ୍ଧ ଆହତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଞ୍ଚଳର ଦୁର୍ଗାପ୍ରସାଦଠାରେ ମଙ୍ଗଳବାର ମଧ୍ୟରାତିରେ ବସ୍ଟି ଓଲଟି ପଡ଼ିଛି। ଖବର ପାଇ ଭଞ୍ଜନଗର ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ ପଶ୍ଚିମବଙ୍ଗର ହାଓଡ଼ା ଜିଲ୍ଲା ଉଦନପୁର ଥାନା ଅଞ୍ଚଳରୁ 77 ଜଣ ଯାତ୍ରୀଙ୍କୁ ନେଇ ଏକ ଟୁରିଷ୍ଟ ବସ୍ ପିକନିକ୍ ପାଇଁ କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଆସିଥିଲା। ପିକନିକ୍ ସାରି ସମସ୍ତେ ଦାରିଙ୍ଗିବାଡ଼ିରୁ କଳିଙ୍ଗା ଘାଟି ଦେଇ ଫେରିବା ବେଳେ ଘାଟିତଳ ଅଞ୍ଚଳର ଦୁର୍ଗାପ୍ରସାଦଠାରେ ବସ୍ଟିର ବ୍ରେକ୍ ପାଇପ୍ ଫାଟିଯିବା ହେତୁ ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼ରେ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଛି। ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30ରୁ ଉର୍ଦ୍ଧ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି। ଖବର ପାଇ ଭଞ୍ଜନଗର ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ କରୁଛନ୍ତି। ଓ ଆହତଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଯାଇଛି। ଭଞ୍ଜନଗର ପୋଲିସ ଦୁର୍ଘଟଣାର ତଦନ୍ତ କରୁଛି। हम लोग उदयनारायणपुर से आया था। उदयनारायणपुर उदय नारायणपुर वेस्ट बंगाल कौन सा जिला है? हावड़ा। कब से आए थे? हम काल के से जिला। एक्सीडेंट कैसे हुआ पता है? एक्सीडेंट नहीं पता हुआ, हम सब घुमा रहे थे। कितने सब आदमी आए थे? 60 लोग, बड़े थे, बच्चे लोग अनेक ही थे। सब एक रिलेटिव है ना? हाँ, सब रिलेटिव है।